ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଶିରନି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଶିରନି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: 250 ଗ୍ରାମ ଅଟା, 100 ଗ୍ରାମ ଘିଅ, ପାଗ କରିବା ପାଇଁ ଗୁଡ଼ ଏବଂ ଛାଣିବା ପାଇଁ ତେଲ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଘିଅକୁ ଗରମ କରି ଦିଅନ୍ତୁ। ଥଣ୍ଡା ହେଲା ପରେ ଅଟାରେ ଭଲ ଭାବରେ ମିଶାନ୍ତୁ। ତାପରେ ପାଣି ଦେଇ ଧୀରେ ଧୀରେ ଚକଟନ୍ତୁ। ଧ୍ୟାନ ଦେବେ, ଅଟା ଯେପରି ଟାଣ ରହିବ। ବର୍ତ୍ତମାନ ଚକଟା ଅଟାକୁ ହାତରେ ଲମ୍ବା ଲମ୍ବା କରନ୍ତୁ। ସେଥିରୁ ଛୋଟ ଖଣ୍ଡ ଧରି ଶିରନି ତିଆରି କରନ୍ତୁ। କଡ଼େଇରେ ତେଲ କିମ୍ବା ଘିଅ ପକେଇ କମ୍ ଆଞ୍ଚରେ ଅଟାରେ ପ୍ରସ୍ତୁତ ଶିରନିକୁ ଛାଣନ୍ତୁ। ବାଦାମୀ ରଙ୍ଗ ହେଲେ କାଢ଼ି ଆଣନ୍ତୁ। ଅନ୍ୟ ଏକ ପାତ୍ରରେ ଗୁଡ଼ ପାଗ କରନ୍ତୁ। ଗୁଡ଼ ପାଗ ହେଲେ ଛଣା ହୋଇଥିବା ଶିରନିକୁ ସେଥିରେ ପକେଇ ଭଲ ଭାବରେ ମିଶେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଶିରନି।